ପିଲେ, ଆମେ ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପୁଣି ଗୋଟିଏ ପଦ୍ୟର ଅଭ୍ୟାସ କାର୍ଯ୍ୟକ୍ରମ କରିବା। ସେ ପଦ୍ୟଟିର ନାମ ହେଉଛି ଉଦ୍ବୋଧନ, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏବେ ଆମେ ତାର ଅଭ୍ୟାସ କାମ କରିବା। ତ କଣ ଅଛି ଏକ ନମ୍ବର? ନା, ଏକ ନମ୍ବର କ ଅଛି, କାହା କିରଣର ସ୍ପର୍ଶରେ ପଦ୍ମ ଫୁଲ ଫୁଟିଥାଏ? ତ ଉତ୍ତର କଣ ହେବ? ନା, ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମ ଫୁଲ ଫୁଟି। ଖ ନମ୍ବର ସେମିତି କଣ ଅଛି? ନା, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କଣ କହିଛନ୍ତି? ତ ଉତ୍ତର କଣ ହେବ? ନା, ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁ ଦୂର ବନ ପର୍ବତକୁ ଉଡ଼ି ଯାଇଥାଏ। ଗ ନମ୍ବର କଣ ଅଛି? ନା, ପିମ୍ପୁଡ଼ି ଠାରୁ ଆମର କଣ ଶିଖିବାର ଅଛି? ଉତ୍ତର କଣ ହେବ? ନା, ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ଘ ନମ୍ବର ଅଛି, ଜାତିର ଉନ୍ନତି ସାଧନ ପାଇଁ କବି କଣ କହିଛନ୍ତି? ତ ଉତ୍ତର କଣ ହେବ? ନା, ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ୱ ନମ୍ବର କଣ ଅଛି? ନା, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ତ ଉତ୍ତର ହେବ, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ଏବେ ଆମେ ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଗୁଡ଼ିକ ଲେଖିବା। ତ କ ନମ୍ବର କଣ ଅଛି? ନା, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଉତ୍ତର ହେବ, ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ଖ ନମ୍ବର କଣ ହବ? ନା, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କଣ? ତ ଉତ୍ତର ହେଉଛି, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ଗ ନମ୍ବର ଅଛି, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଉତ୍ତର କଣ ହେବ? ନା, ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ଘ ନମ୍ବର କଣ ହେବ? ନା, କଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଉତ୍ତର ହେଉଛି, ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ୱ ନମ୍ବର କଣ ଦେଇଛି? ନା, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ତ ଉତ୍ତର ହେଉଛି, ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ତିନି ନମ୍ବରକୁ ଯିବା। ତିନି ନମ୍ବର ଦେଇଛି, ତୁମକୁ ଭଲ ଲାଗୁଥିବା ପଦ ଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ତ ତୁମେ ଏଠି ତୁମକୁ ଯେଉଁ ପଦ ଗୁଡ଼ିକ ସବୁ ଭଲ ଲାଗୁଛି, ତୁମେ ତମର ନିଜେ ଗାଇବ, ଲେଖିବ, ସାଙ୍ଗମାନଙ୍କୁ ଶୁଣେଇବ। ଏବେ ଚାରି ନମ୍ବର କଣ ଅଛି ଦେଖିବା। ନା, ଚାରି ନମ୍ବର ଦେଇଛି, 100ରୁ 120 ଶବ୍ଦ ମଧ୍ୟରେ ଆମେ ଉତ୍ତର ଗୁଡ଼ିକ ଲେଖିବା। ଅର୍ଥାତ୍ ଏଗୁଡ଼ିକ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଇଛି। ତ କରେ କଣ ଅଛି? ନା, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ ଦେଉଥିବା ପରାମର୍ଶ ଗୁଡ଼ିକୁ ବର୍ଣ୍ଣନା କରିବାକୁ ଦେଇଛି। ତ ଉତ୍ତର କଣ ହବ? ନା, ଉଦ୍ବୋଧନ କବିତାରେ କବି ଗଙ୍ଗାଧର ମେହେର ପ୍ରତି ପଦରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପ୍ରେରଣାପଦ ଉପଦେଶମାନ ପ୍ରଦାନ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ କବି ପ୍ରକୃତିର ଉପାଦାନ ମାଧ୍ୟମରେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ଦୃଷ୍ଟାନ୍ତ ଗୁଡ଼ିକ ହେଲେ ପକ୍ଷୀ ଜଗତ, ମହୁମାଛି, ପିମ୍ପୁଡ଼ି ଓ ସିଂହ। ପକ୍ଷୀମାନେ ଓ ମହୁମାଛି ସର୍ବଦା ଆଳସ୍ୟକୁ ପରିତ୍ୟାଗ କରି ନିଜ ସଂସାର ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ସଂଗ୍ରହ କରିଥାନ୍ତି। ଅତି କ୍ଷୁଦ୍ର ଜୀବ ପିମ୍ପୁଡ଼ି ମଧ୍ୟ ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇଥାଏ। ବଳକା ଖାଦ୍ୟକୁ ଭବିଷ୍ୟତ ପାଇଁ ସାଇତି ରଖେ। ମାତ୍ର ସିଂହ ପଶୁରାଜ ହେଲେ ମଧ୍ୟ ଆଳସ୍ୟ ପରାୟଣ ହୋଇ କ୍ଷୁଧାରେ ଛଟପଟ ହୁଏ। କବି ଏଠାରେ ଦେଶବାସୀଙ୍କୁ ଆଳସ୍ୟ ପରିତ୍ୟାଗ କରି ଶ୍ରମ ଦେବତାଙ୍କର ଉପାସନାରେ ଜୀବନକୁ ସାର୍ଥକ କରିବା ପାଇଁ ଉପଦେଶ ପ୍ରଦାନ କରିଛନ୍ତି। କବିଙ୍କ ମତରେ କୌଶଳର ମୂଳ ଉତ୍ସ ହିଁ ଜ୍ଞାନ। ପୁଣି ଜ୍ଞାନର ଅଙ୍କୁରୋଦ୍ଗମ ଭାଷାରୁ ହୋଇଥାଏ। ଯେଉଁ ଦେଶର ମାତୃଭାଷା ଦୁର୍ବଳ, ସେମାନେ କେବେ ଜ୍ଞାନ ଆହରଣରେ ସମର୍ଥ ହୋଇପାରିବେ ନାହିଁ। ଅନ୍ୟ ପକ୍ଷରେ ପ୍ରତିବେଶୀମାନଙ୍କ ସହ ପ୍ରତିଯୋଗିତାରେ ବିଫଳ ମଧ୍ୟ ହେବେ। ଓଡ଼ିଶାର ତଥାକଥିତ ଇଂରେଜ ପଢ଼ୁଆ ନୀଚମନା ବ୍ୟକ୍ତିମାନେ ମାତୃଭାଷାକୁ ହେୟ ଦୃଷ୍ଟିରେ ଦେଖନ୍ତି। ଓଡ଼ିଆ ଭାଷାରେ କଥା କହିବାକୁ ଅପମାନ ମନେ କରନ୍ତି। ତେଣୁ କବି ଏଠାରେ ପରାମର୍ଶ ଦେଇଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏବେ ଆମେ ଖ ନମ୍ବର ଦେଖିବା, କ'ଣ ଦେଇଛି ନା ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏହି ଉକ୍ତିଟିକୁ ଉଦାହରଣ ସହ ବୁଝାଇ ଲେଖିବା। ତ ଉତ୍ତର କ'ଣ ହେବ ନା ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ଦେଶର ଉନ୍ନତି ପାଇଁ କବିଙ୍କର ଚିନ୍ତା ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଏହି କବିତାରେ ପ୍ରତିଫଳିତ ହୋଇଛି। ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ କରିବା ପାଇଁ ପ୍ରାଣପାତ ପ୍ରୟାସ କରିବାକୁ ଏଥିରେ କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ବାଘ, ସିଂହ ଓ ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳରେ ଆୟତ୍ତ କରିଥାଏ ଏବଂ ସମଗ୍ର ଜୀବଜଗତ ଉପରେ ବିସ୍ତାର ଲାଭ କରିଥାଏ ତାର ପ୍ରଭୁତ୍ୱ। ଏହି କୌଶଳ ଜ୍ଞାନ ଲାଭରୁ ସମ୍ଭବ ହୁଏ ଏବଂ ଜ୍ଞାନ ଭାଷା ମାଧ୍ୟମରେ ହୋଇଥାଏ ଉପଲବ୍ଧ। ଯେଉଁ ଭାଷା ଯେତେ ଉନ୍ନତ, ସେଥିରେ ଜ୍ଞାନ କୌଶଳ ସେତେ ସରଳ ଓ ପ୍ରଭାବଶାଳୀ ଭାବେ ବର୍ଣ୍ଣିତ ହୋଇଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇ ପାରେ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣକୁ ନୀଚ ବୋଲି ଗଣନା କରନ୍ତି ଏବଂ ଉଚ୍ଚ ସମାଜରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ସମ୍ଭବ ହୋଇପାରେ ନାହିଁ। ଉଚ୍ଚ ଓ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ଆରୂଢ଼ ହୋଇଥାନ୍ତି, କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ଉଦାହରଣ ସ୍ୱରୂପ ଏଠାରେ ଆମେ ଇଂରେଜ ଶାସନ ଅମଳର ବଙ୍ଗାଳୀ ଜାତିର କଥା ନେଇପାରୁ। ଇଂରେଜ ଶାସନ ଅମଳରେ ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆମାନଙ୍କ ଠାରୁ ଉଚ୍ଚ ପଦ ପଦବୀରେ ଥିଲେ ଏବଂ ଉଚ୍ଚ ରାଜସମ୍ମାନର ଅଧିକାରୀ ହୋଇଥିଲେ। ଏହାର ଅନ୍ୟାନ୍ୟ କାରଣ ଆଉ ଯାହା କିଛି ଥାଉ ନା କାହିଁକି, ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷା ଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମ୍ଭମାନଙ୍କୁ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତୀୟ ହୀନମନ୍ୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ିମାର ମ୍ଳାନ ଘଟିବ। ଗ ନମ୍ବର କ'ଣ ଅଛି ନା ତୁମ ପଠିତ କବିତାର ନାମ ଉଦ୍ବୋଧନ ରଖାଯିବାର ଯଥାର୍ଥତା ଆଲୋଚନା କର। ତ ଉତ୍ତର ହେଉଛି, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ସ୍ୱଦେଶ ପ୍ରେମୀ ବ୍ୟକ୍ତିତ୍ୱ। ଉଦ୍ବୋଧନ କବିତାଟି ତାଙ୍କର ଏକ ଜାତୀୟ ଭାବଧର୍ମୀ କବିତା। ଉତ୍କଳୀୟ ଜାତୀୟ ଜୀବନକୁ ଅନୁପ୍ରେରିତ କରିବା ସହ ମାତୃଭୂମି ଓ ମାତୃଭାଷା ପ୍ରତି ମମତ୍ୱବୋଧ ପ୍ରକଟ କରିବା ନିମିତ୍ତ ସେ ଦେଶବାସୀଙ୍କୁ ଏଥିରେ ଉଦ୍ବୋଧନ ଦେଇଛନ୍ତି। ତେଣୁ କବିତାଟିର ନାମ ଉଦ୍ବୋଧନ ରଖାଯାଇଛି। ଏଭଳି ନାମକରଣ ଅତ୍ୟନ୍ତ ହୃଦୟଗ୍ରାହୀ। କବିଙ୍କ ମତରେ ଭାଷା ହେଉଛି ମାନବ ସମାଜର ଶ୍ରେଷ୍ଠତାର ପରିଚୟ। ଭାଷା ଦୁର୍ବଳ ହେଲେ ମଣିଷ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବ ନାହିଁ। ଅନ୍ୟମାନଙ୍କ ନିକଟରେ ନୀଚ ହୋଇ ବଞ୍ଚିବା ମଣିଷର ମଣିଷପଣିଆ ନୁହେଁ। ତେଣୁ କବି ମାତୃଭାଷାକୁ ଉଚ୍ଚ କରିବା ନିମିତ୍ତ ଉଦ୍ବୋଧନ ଦେଇ ଉଲ୍ଲେଖ କରିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମଣିଷ ସମାଜର ଶ୍ରେଷ୍ଠ ସମ୍ପଦ ହେଉଛି ତାର ଆତ୍ମ ସଚେତନତା। ଏହାଦ୍ୱାରା ସେ ନିଜର ସ୍ଥିତି ଜାଣିପାରେ। ଦେଶବାସୀଙ୍କ ପ୍ରାଣରେ ଏଭଳି ଜାଗୃତି ଆଣିବା ପାଇଁ କବି ଉଦ୍ବୋଧନ ଦେଇ ଉଲ୍ଲେଖ କରିଛନ୍ତି, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳ୍ପନା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। କେବଳ ଏତିକି ନୁହେଁ, କବି ଦେଶବାସୀମାନଙ୍କୁ ଜାଗି ଉଠିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ନବୀନ ଆଶା ଓ ଉତ୍ସାହର ଆଲୋକରେ ଶୁଭକର୍ମ ପଥରେ ଅଗ୍ରସର ହେବାକୁ ଉଦ୍ବୋଧନ ଜଣାଇଛନ୍ତି। ନଚେତ୍ କେବଳ ଚେଇଁ ଶୋଇବା ନୀତି କଲେ ଲୋକମାନଙ୍କ ନିକଟରେ ଉପହସିତ ହେବାକୁ ପଡ଼ିବ ବୋଲି କବି ସତର୍କ କରାଇ ଦେଇଛନ୍ତି। ଧନ, ଧ୍ୟାନ ଓ ମନ ଦେଇ ଦେଶବାସୀ ମାତୃଭୂମି ଓ ମାତୃଭାଷାର ମୁଖଶ୍ରୀକୁ ଉଜ୍ଜ୍ୱଳ କରିବାକୁ କବି ଉଦ୍ବୋଧନ ଦେଇଛନ୍ତି। କବିଙ୍କର ନାନାବିଧ ଉଦ୍ବୋଧନରେ କବିତାଟି ହୃଦୟସ୍ପର୍ଶୀ ହୋଇଥିବାରୁ ଏହାର ନାମ ଉଦ୍ବୋଧନ ରଖାଯିବା ଯୁକ୍ତିସମ୍ମତ, ଅର୍ଥାତ୍ କବିତାଟିର ନାମକରଣ ଯଥାର୍ଥ ଅଟେ। ଏବେ ଆମେ 5 ନମ୍ବର କ କ'ଣ ଦେଇଛି ଦେଖିବା ନା, ସରଳାର୍ଥ ଲେଖିବାକୁ ଆମକୁ ନିର୍ଦ୍ଦେଶ ଅଛି। ତ କ ନମ୍ବର ଅଛି, ସୁପ୍ତ ସିଂହ ମୁଖେ ନପଶେ ଆହାର, ସମେ ପିପିଲିକା ପୁରାଏ ଭଣ୍ଡାର। ତ ତାର ଉତ୍ତର ଲେଖିବା ଆମେ। ଆମେ ତ ପ୍ରଥମେ ଲେଖିବା ସୁପ୍ତ ଡଟ୍ ଡଟ୍ ଦେଇକି ଭଣ୍ଡାର। ତାପରେ ଦି ସଂସିତ ପଦ୍ୟାଂଶଟି ଉଦ୍ବୋଧନ ଶୀର୍ଷକ କବିତାରୁ ସଂଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କର୍ତ୍ତବ୍ୟ ନିଷ୍ଠା ଓ ଶ୍ରମ ତତ୍ପରତା ସମ୍ପର୍କରେ ପ୍ରେରଣା ପ୍ରଦାନ କରିଛନ୍ତି। ସମଗ୍ର ଜଗତରେ ପ୍ରକୃତିଠାରୁ ଇତର ପକ୍ଷୀ ପର୍ଯ୍ୟନ୍ତ କର୍ମ ତତ୍ପର ଓ ଶ୍ରମମୁଖର ହୋଇ ସମୟ ଅତିବାହିତ କରନ୍ତି। ଉତ୍ଫୁଲ୍ଲିତ ବିହଙ୍ଗ କୂଳ ଆହାର ବିହାର ନିମିତ୍ତ ବସା ଛାଡ଼ି କାହିଁ କେତେ ଦୂର ଉଡ଼ିଯାନ୍ତି। ମଧୁମକ୍ଷିକା କ୍ଷୁଦ୍ର ହେଲେ ହେଁ ମଧୁ ସଞ୍ଚୟ କରେ। ତେଣୁ ସାମର୍ଥ୍ୟ ଥିବା ମଣିଷ କର୍ମ ତତ୍ପର ହେବା ଉଚିତ। ନଚେତ୍ ଶୋଇଥିବା ସିଂହ ମୁଖରେ ଯେଭଳି ଆପେ ଆପେ ଆହାର ପ୍ରବେଶ କରି ନଥାଏ, ତା ପାଇଁ ସେହିଭଳି ଜୀବନ ଧାରଣ ସହଜ ହେବ ନାହିଁ। କ୍ଷୁଦ୍ର ପିମ୍ପୁଡ଼ିଟିଏ ଶ୍ରମ ସ୍ୱୀକାର କରି ତାର ଭଣ୍ଡାର ପୂର୍ଣ୍ଣ କରୁଥିବା ବେଳେ ଶକ୍ତି ସାମର୍ଥ୍ୟ ଥିବା ମାନବ ଶ୍ରମରୁ ନିବୃତ୍ତ ହେବା ଉଚିତ ନୁହେଁ। ଉପରୋକ୍ତ ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ଏବେ ଖ ନମ୍ବର ସରଳାର୍ଥ କ'ଣ ଅଛି ନା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉତ୍ତର କ'ଣ ହେବ ନା, ସଂସିତ ପଦ୍ୟାଂଶଟି ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ମାତୃଭାଷାର ଉନ୍ନତି କାମନା କରିଛନ୍ତି। ଦେଶପ୍ରେମୀ ଓ ମାତୃଭାଷା ପ୍ରେମୀ ଗଙ୍ଗାଧର ମେହେର ଥିଲେ ଉତ୍କଳର ସୁଯୋଗ୍ୟ ସନ୍ତାନ। ଭାଷା ଉନ୍ନତିରେ ଦେଶ ଓ ଜାତିର ଉନ୍ନତି ହେବ ବୋଲି ସେ ଦେଶବାସୀଙ୍କୁ ଉଦ୍ବୋଧନ ଦେବାକୁ ମନସ୍ଥ କରି ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। କବିଙ୍କ ବିଚାରରେ ଭାଷା ହେଉଛି ଜ୍ଞାନର ଜନକ। ଭାଷା ହିଁ ମାନବକୁ ଶ୍ରେଷ୍ଠ ସ୍ଥାନ ଦେଇଥାଏ। ଯାହାର ଭାଷା ଦୁର୍ବଳ ସେ ଅଧମ ବୋଲି ବିବେଚିତ ହୁଏ। ଉଚ୍ଚଭାଷୀ ଲୋକ ତାକୁ ନୀଚ ବୋଲି ଗଣନା କରନ୍ତି। ସେ ଜ୍ଞାନହୀନ ରୂପେ ପରିଗଣିତ ହୋଇଥାଏ। ରାଜଦ୍ୱାରେ ତାର ସମ୍ମାନ ରହିନଥାଏ। ତେଣୁ ଉଚ୍ଚ ହେବା ପାଇଁ ଅଭିଳାଷ ପୋଷଣ କରିବାକୁ ହେଲେ ମାନବ ପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ। ବର୍ଣ୍ଣିତ ପ୍ରସଙ୍ଗଟି କବିଙ୍କ ମାତୃଭାଷା ପ୍ରୀତିର ପରିଚୟ ବହନ କରେ। ଏବେ ଗ ନମ୍ବର କ'ଣ ଅଛି ନା, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତାହେଲେ ଉତ୍ତର ଆମେ ଲେଖିବା ଆଗ ଶୁଭ ପଥେ ବିଭୁ, ତାପରେ ଡଟ୍ ଡଟ୍ ଦେଇକି ସଫଳ। ସଂସିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମିତ୍ତ ଶୁଭ କର୍ମ ପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରିଛନ୍ତି। ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଜଣାଇଛନ୍ତି। ଏହି ଶୁଭକର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ମୁଖକୁ ମନ ଧ୍ୟାନ ଦେଇ ଦୀପ୍ତ କରିବା। ଏହି ମହତ କର୍ମ ସମ୍ପାଦନ କଲେ ତଥା ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନ କରିବେ। ଏହିଭଳି ଶୁଭକର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। ପ୍ରସଙ୍ଗଟି ଆଦର୍ଶ ସ୍ଥାନୀୟ ଓ ଶିକ୍ଷାମୂଳକ। ଏବେ 6 ନମ୍ବର ଯିବା। 6 ନମ୍ବର ଦେଇଛି, ପଦ ପୂରଣ କର। ଯା ଭାଷା ଦୁର୍ବଳା, କାହିଁ ତାର ଜ୍ଞାନ? ଉତ୍ତର ହେବ, କାହିଁ ତାର ରାଜ ଦୁଆରେ ସମ୍ମାନ। ସେମିତି ଖ ନମ୍ବର ଅଛି, ଚକ୍ଷୁ ମଳିବାକୁ ନାହିଁ ଅବସର। ଉତ୍ତର ହେଉଛି, ଭୁଲ, ଉତ୍ତର ହେଉଛି ଶୁଭ କର୍ମ ପଥେ ହୁଅ ଅଗ୍ରସର। ଏବେ ଆମେ ଯିବା 7 ନମ୍ବର। 7 ନମ୍ବର ସ୍ତମ୍ଭ ମିଳନ କରିବା ପାଇଁ ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ସେମିତି ଅଛି, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଖ ସ୍ତମ୍ଭର କ'ଣ ହେବ ନା, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାପରେ ଅଛି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବେ କରଇ ବିଶ୍ୱ ରାଜପଣ। ଯା ଭାଷା ଦୁର୍ବଳା, ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ? ତାପରେ ଯିବା ଆମେ 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା, ଗଦ୍ୟ ରୂପ ଲେଖିବାକୁ ଦେଇଛି। ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। କ'ଣ ଅଛି ନା, ମୌନ, ଉତ୍ତର ହେଉଛି ମୌନ, ନ୍ୟୁନ, ନ୍ୟୁନ, ଦୁଆର, ଦ୍ୱାର, ଜନମି, ଜନ୍ମି। 9 ନମ୍ବର କ'ଣ ଅଛି ନା, ଶ୍ରୁତି ମଧୁର କରିବା ପାଇଁ ଶବ୍ଦ ଗୁଡ଼ିକୁ ପଦ୍ୟରେ ଲେଖିବା, ପଦ୍ୟ ରୂପ ଲେଖିବା। ଇଏ ଗଦ୍ୟ ରୂପ ଗଲା, ଇଏ ପଦ୍ୟ ରୂପ ଅଛି। ପ୍ରକାଶ, ପରକାଶ, କୌଶଳ, କୌଶଳ, ଦୁର୍ବଳ, ଦୁର୍ବଳ, ମୂର୍ଚ୍ଛନା, ମୂର୍ଚ୍ଛନା, ପର୍ବତ, ପର୍ବତ। ତାପରେ ଯିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା, ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନିବା। ତ କରେ ଅଛି ଭଜନ, ଭୋଜନ, ପୂଜନ, ରାଜନ। ତାହେଲେ ଭିନ୍ନ କେଉଁଟା ନା ରାଜନ। ତାପରେ ଖ ଅଛି ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଭିନ୍ନ ହେଉଛି ଷୋଳପଣ। ଗ ଅଛି ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ହିନ୍ଦୀ ଭାଷୀ ହେଉଛି ଉତ୍ତର। ଏବେ ଆମେ 11 ନମ୍ବର ଯିବା। 11 ନମ୍ବର ଦେଇଛି, ବିପରୀତ ଶବ୍ଦ ଲେଖିବା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ଦେଇଛି କ'ଣ ନା, ସୁପ୍ତ, ତ ସୁପ୍ତର ଜାଗ୍ରତ, ଦୁର୍ବଳ, ସବଳ, କ୍ଷମ, ଅକ୍ଷମ, ନୀଚ, ଉଚ୍ଚ, ଆଶା, ନିରାଶା, ଶୁଭ, ଅଶୁଭ, ମଙ୍ଗଳ, ଅମଙ୍ଗଳ। ତାପରେ ଯିବା 12 ନମ୍ବର, ପ୍ରତିଶବ୍ଦ ଲେଖିବା। ତ ପ୍ରତିଶବ୍ଦ କ'ଣ ହେବ ନା, ଦେଇଛି କମଳ, ପଦ୍ମ, ଉତ୍ପଳ, ଦୁଇ ଦୁଇଟି ପ୍ରତିଶବ୍ଦ। ପକ୍ଷୀ, ବିହଙ୍ଗ, ଖଗ, ସିଂହ, କେଶରୀ, ପଶୁରାଜ, ଚକ୍ଷୁ, ନେତ୍ର, ନୟନ, ମଣିଷ, ମାନବ ଆଉ ନର। ଏବେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି, ସମଚାରିତ ଶବ୍ଦର ଅର୍ଥ ଲେଖିବା। ସମଚାରିତ ଶବ୍ଦର ଅର୍ଥ ଦେଇଛି କର, କର। ଏଠି ଦେଇଛି କର ଅର୍ଥ କିରଣ, ଆଉ ଗୋଟେ କର ଅର୍ଥ ହେଉଛି ହାତ। ତାପରେ ଦେଇଛି ପୁର, ପୁର। ଗୋଟେ ପୁର ଅର୍ଥ ନଗର, ମାନେ ହର୍ଷଉପୁର ନଗର, ଦୀର୍ଘଉପୁର ପିଠାର ପୁର। 14 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ଭିତରେ ଉପଯୁକ୍ତ ଶବ୍ଦ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ ଦେଇଛି। ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍। ତ ଉତ୍ତର କ'ଣ ହେବ ନା, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତାପରେ ଖ ନମ୍ବର ଦେଇଛି, ଯା ଭାଷା ଡ୍ୟାସ୍, ସେ ଡ୍ୟାସ୍ ଅଧମ, କାହିଁ ହେବ ଡ୍ୟାସ୍ ପ୍ରତିଯୋଗେ ଡ୍ୟାସ୍। ତ ଉତ୍ତର ହେବ, ଯା ଭାଷା ଦୁର୍ବଳା, ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଏବେ ଆମେ ଯିବା 15 ନମ୍ବରକୁ। 15 ନମ୍ବର ଦେଇଛି, କାହିଁ ତାର ରାଜ ଦୁଆରେ ସମାନ। ଏଠାରେ ରାଜଦୁଆର ତାର ଠିକ ଉତ୍ତରଟି କୋଉଠି ହେବ? ଚାରିଟି ଦେଇଛି ଅପସନ୍। ତ ଚାରିଟି ଅପସନ୍ ଭିତରୁ ରାଜା ରହୁଥିବା ଘରର ଦ୍ୱାର, ନା ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ନା ରାଜା ବସାଉଥିବା ଦରବାର, ନା ଅନ୍ୟମାନଙ୍କୁ ରାଜା ଦେଖାଇଥିବା ସ୍ଥାନ? ତା ଉତ୍ତର ହେଉଛି ରାଜା ବସାଉଥିବା ଦରବାର, ଗଟି ହେବ। ତାପରେ ଦେଇଛି, 16 ନମ୍ବରକୁ ଯିବା। କ'ଣ ନା ସିନା, ବିନା, ପ୍ରହାର, ଜୁଆର, ବଦନ, ସପନ, ଦିନ, ହୀନ, ଆହାର, ବିହାର। ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବା। ତ କ'ଣ ହେବ କବିତା ନା ପର ଉପକାର ବଡ଼ପଣ ସିନା, ଜ୍ଞାନ ଲାଭ ନୁହେଁ ଅଧ୍ୟୟନ ବିନା। ସଦା କର ପାପ ମୁଣ୍ଡରେ ପ୍ରହାର, ଅଧର୍ମକୁ କର ଦୂରରୁ ଜୁହାର। ବନ୍ଧୁ ପାଖେ ଶୋଭା ସହାସ୍ୟ ବଦନ, ସୁଖ ଦିଏ ନାହିଁ ଅଯଥା ସପନ। ଅଭାବର କଷ୍ଟ ଜାଣେ ଏକା ଦୀନ, କୃପଣ ଅଟଇ ଜଗତରେ ହୀନ। ଶକତି ଯୋଗାଏ ସୁଷମ ଆହାର, ସାଧୁ ସଦା କରେ ସତ୍ୟରେ ବିହାର। ଏବେ 17 ନମ୍ବର କ'ଣ ଅଛି ନା ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ଏଇ ଯୋଉ ଚାରୋଟି ଦେଇଛି ଅପସନ ବା ବିକଳ୍ପ ଉତ୍ତର ସବୁ ଦେଇଛି, ସେ ଭିତରୁ ଠିକ ଉତ୍ତରଟି କୋଉଠି? ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା, ଖୋସାମତ କରିବା। ତା ଉତ୍ତର ହେଉଛି ନିନ୍ଦା କରିବା। ହେଲା, ଏଥିସହିତ ଆଜିର ତୁମର ଉଦ୍ବୋଧନର ଅଭ୍ୟାସ କାର୍ଯ୍ୟ ସରିଛି। ତମମାନେ ସବୁ ଦେଖିବ, ଯଦି କିଛି ତ୍ରୁଟି ବିଚ୍ୟୁତି ରହିଥାଏ ତେବେ ଜଣେଇବ।